ଭାରତର କବର ଗାଁ ଗାଁରେ ନାହିଁ ଶ୍ମଶାନ ଘରେ ଦିଆଯାଏ ଶବକୁ କବର ପିତୃପୁରୁଷଙ୍କୁ ଖୁସି କରାଇବା ପାଇଁ ଲୋକେ ପିଣ୍ଡ ଦାନ ବ୍ରାହ୍ମଣ ଭୋଜନ ଦାନ ଧର୍ମ କେତେ କଣ କରନ୍ତି କିନ୍ତୁ ଭାରତରେ ଏମିତି ବି ଏକ ଗାଁ ଅଛି ଯେଉଁଠି ପୂର୍ବପୁରୁଷଙ୍କୁ ଖୁସି କରାଇବା ପାଇଁ ଦିଆଯାଏ କବର ଆଶ୍ଚର୍ଯ୍ୟର ବିଷୟ ଯେ ଭାରତରେ ଏପରି ଏକ ଗାଁ ଅଛି ଯେଉଁଠି ପରିବାରର କୌଣସି ସଦସ୍ୟର ମୃତ୍ୟୁ ହେଲେ ଘର ଆଗରେ ଶବର ସମାଧି ଦିଆଯାଏ ଆନ୍ଧ୍ରପ୍ରଦେଶର ଉପାନ୍ତ ଅଞ୍ଚଳରେ ଆୟକଣ୍ଡା ନାମକ ଏକ ଗାଁ ରହିଛି ଲୋକଙ୍କ ମୁହଁରେ ଏହା କବର ଗାଁ ବୋଲି ଖୁବ୍ ପରିଚିତ ପ୍ରତ୍ୟେକ ଘରର ପ୍ରବେଶ ଦ୍ୱାରର ଠିକ୍ ସାମ୍ନାରେ ଏହି କବରଗୁଡ଼ିକ ରହିଥାଏ ଗାଁ ଲୋକମାନେ ଚଳଣି ଅନୁସାରେ ପରିବାରର ପ୍ରତ୍ୟେକ ମୃତ ସଦସ୍ୟଙ୍କୁ ଠିକ୍ ଘର ଆଗରେ ହିଁ କବର ଦେଇଥାନ୍ତି କର୍ଣ୍ଣଲ ଜିଲ୍ଲାଠାରୁ ପ୍ରାୟ ସତୁରି କିଲୋମିଟର ଦୂରରେ ରହିଛି ଗୋନେଗାଣ୍ଡାଲ ମଣ୍ଡଳର ଏକ ଗାଁ ଗାଁଟି ପାହାଡ଼ ଉପରେ ଅବସ୍ଥିତ ଓ ଏଠାକାର ଲୋକମାନେ ପୁରୁଷ ପୁରୁଷ ଧରି ଏଠାରେ ବସବାସ କରୁଛନ୍ତି ସ୍ଥାନୀୟ ଭାଷାରେ ଏହି ଗାଁକୁ ଇକୁଣ୍ଡା ଗାଁ ବୋଲି ମଧ୍ୟ କୁହାଯାଇଥାଏ ପାରମ୍ପରିକ ଭାବେ ମାଲା ଦାସାରୀ ସମ୍ପ୍ରଦାୟର ଲୋକମାନେ ଏଠାରେ ବସବାସ କରନ୍ତି ଏଠାରେ ଲୋକସଂଖ୍ୟା ହଜାରରୁ ଅଧିକ ରହିଥିବା ବେଳେ ଗାଁରେ କୌଣସି ଶ୍ମଶାନ ନାହିଁ କାରଣ ନିଜ ସମ୍ପର୍କୀୟଙ୍କୁ ମୃତ୍ୟୁ ପରେ ଏଠାକାର ଲୋକମାନେ ଘର ଆଗରେ ସମାଧି ଦେଇଥାନ୍ତି ଏହାପରେ ସେଠାରେ ଏକ କବର ତିଆରି କରାଯାଇଥାଏ ପୁରୁଷ ପୁରୁଷ ଧରି ଗାଁର ପ୍ରତ୍ୟେକ ପରିବାର ଏହି ପରମ୍ପରା ଅନୁସରଣ କରିଆସୁଛନ୍ତି ଲୋକମାନଙ୍କର ବିଶ୍ୱାସ ଯେ ସମାଧି ନେଇଥିବା ଲୋକମାନେ ଘରର ଉନ୍ନତି କରିବା ପାଇଁ ଆଶୀର୍ବାଦ ଦେଇଥାନ୍ତି ସେଥିପାଇଁ ଏହା ସେମାନଙ୍କର ଉପାସନା ପୀଠ ଘର ଆଗରେ ପୂର୍ବପୁରୁଷଙ୍କର ସମାଧିସ୍ଥଳୀରେ ପରିବାର ଲୋକେ ଦୈନିକ ପୂଜାର୍ଚ୍ଚନାର ବ୍ୟବସ୍ଥା ମଧ୍ୟ କରିଥାନ୍ତି ଦୈନିକ କବର ପାଖରେ ରନ୍ଧାଯାଉଥିବା ଖାଦ୍ୟକୁ ଭୋଗ ଲଗାଯାଇଥାଏ ଘରେ ଘରେ ଯେକୌଣସି ଖାଦ୍ୟ ରନ୍ଧାଯାଇଥାଏ ତାହା କବର ପାଖରେ ଭୋଗ ନ ଲଗିବା ପର୍ଯ୍ୟନ୍ତ ପରିବାରର କୌଣସି ସଦସ୍ୟ ବି ଏହାକୁ ଖାଇନଥାନ୍ତି ସେମାନେ ନୂତନ ଜିନିଷ କିଣିଲେ ବି ପ୍ରଥମେ ଏହି କବରଗୁଡ଼ିକୁ ଆଗରେ ରଖନ୍ତି ଏବଂ ତାପରେ ହିଁ ବ୍ୟବହାର କରିଥାନ୍ତି ବିରୋ ରିପୋର୍ଟ ନ୍ୟୁଜ୍ ଓଡ଼ିଆ